ଆରେ ନଟୁ, ମୁଁ ଗୋଗି ଲାଇନ୍ ମାରୁଛି ବୋଲି ତୁ ତ ମୋ ବାପାଙ୍କୁ କହିଦେଇଛୁ। ଦେଖୁନୁ, ମୋ ବାପା କେମିତି କରିଛି। ମୋ ପଛକୁ ଟିକେ ଅନା, ଦେଖୁନୁ, ମୋ ମାରିକି ପୁରା ତେଳ ପକେଇ ଦେଇଛି ରେ। କହିଲା, ତୁ ଏଡ଼ିକି ତ ହବନି, ଯାଇକି ଲାଇନ୍ ମାରୁଛୁ। ହୁଁ ହୁଁ ମୁଁ ତ କହିନି। ଆରେ, ମୁଁ କହିକି ମୁଁ କ'ଣ ଲାଭ ପାଇବି? ତମେ ତ ତମର ହଉଛ, ଆଉ ମୁଁ କିଏ ମଝିରେ ଷଣ୍ଢ ପୁରେଇବି? ହରେ କାଠି, ତୁ କହିଛୁ କିରେ? କହ, ଟିକେ ସତ କଥା କହ। ଆରେ, ମୁଁ କିଛି ଜାଣିନି, ମୋତେ କାହିଁ ଏ ଭିତରେ ପକେଇ ଘାଣ୍ଟୁଛ? ଆରେ ପିଆଜ, ତୁ କହିଛୁ କି? ନାଇଁ ରେ ବୁଆ, ମୁଁ କିଆଁ କହିବି? ମୁଁ କିଛି ଜାଣିନି କି ବିଷୟରେ, ମୁଁ କିଛି କହିନି। ମୁଁ ଖାଲି ଏତିକି ଜାଣିଛି, ତମେ ତୋର କୁକୁର ଖାଲି ଟୁପୁରୁ ଟୁପୁରୁ କୋଉଠି କ'ଣ ହଉଛ। ମୁଁ ତ ବାବା କ'ଣ କହିବି? ମୁଁ କହିନି ରେ ବୁଆ, ତୁ ମୋତେ କିଛି କହନି। ମୁଁ ଚାଲି ଘରକୁ, ମୋ ବୋଉ ମାରିବ। ଶଳା, ତାହେଲେ କହିଲା କିଏ କିରେ? ଶଳା, ସେଇ ବଇଁଶୀ ବୁଢ଼ା କହିଥିବ। ଆଉ ଧାନ ତଳି ମାରିବା ପାଇଁ ଯାଉଥିଲେ ତ, ସେଇଠି କଥାବାର୍ତ୍ତା ବୋଧେ ପକେଇଛନ୍ତି। ଆଉ ସିଏ ବଇଁଶୀ ବୁଢ଼ା ହିଁ ବାପାକୁ କହିଛି ମୁଁ ଗୋଗି ଲାଇନ୍ ମାରୁଛି ବୋଲି। ହଁ, ସିଏ ହିଁ ହେଇଥିବ। ଶଳାକୁ ମୁଁ ଦେଖେ ବୁଢ଼ାକୁ। ହଉ ସାଙ୍ଗମାନେ, ମୁଁ ଆସୁଛି, କାଲି କଥା ହେବା। ବାଏ, ଟାଟା। ଆରେ କାଠି, କଥା କିଛି ବୁଝା ପଡ଼ିଲାନି। କ'ଣ କିରେ, ଆଇଲା ଆମ ସମସ୍ତଙ୍କୁ ପଚାରି ଦେଇଗଲା, କିଏ କିରେ, କ'ଣ ବାପାକୁ କହିଛ, କ'ଣ ନାହିଁ, କ'ଣ ହେଇଛି କିରେ? ତୁ କିଛି ଜାଣିଛୁ କି? ଆରେ, ତୁ କ'ଣ ଏତିକି ଜାଣିପାରୁନୁ? ଆରେ, କିଏ ଯାଇକି ତା ବାପାକୁ କହିଦେଇ ସେ ଗୋଗି ଲାଇନ୍ ମାରୁଛି ବୋଲି, ତା ବାପା ବାଡ଼େ ବାଡ଼େ ତା ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଇଛି। ହଁ ରେ ପୁଅ, ମାଡ଼ ମାଡ଼ିକି ପୁରା କାକର ପକେଇ ଦେଇଛି ପୁରା। କେତେବେଳେ ପୁଅ ଜାଣିନୁ?